কি আজিকালি গাঁ গাঁ না ডন বলিকি কিଏ ଗୋଟେ ସତ କହିଛି। ହଁ ଗାଁ ଗାଁ ନା ଡନ୍ ଆର୍ ସେ ଡନ୍ ମାନଙ୍କୁ ଚିହ୍ନବାର ଅଛେ ବେଲେ ମୁଇଁ ଯେନ୍ଟା କହୁଛେ ଶୁଣ ହେଲା। ସେ ଡନ୍ ମାନେ ଭେଷ ଧରିଥିବେ ହେଲା, ଖଣ୍ଡେ କରିଆ ପଡ଼ିଥିବା ସେ ଦୁର୍ଲଭ କି ବଲ୍ଲଭ ଭଳିଆ। ତାରପରେ ଇନେ ଟିକା ଟୁକି କଲିଆଟା ଗୋଟେ ଗୋଟେ ଲଗାଉଛନ୍ ଆଜି ଗାଁ ଗାଁ ନା ଡନ୍ କିନି। ତାରପରେ ହାତେ ବଲା ଥିବା, କାନେ ଗୋଟେ ଗୋଟେ ପିନ୍ଧିଥିବେ, ଆঁକ ତଳେ ଏନ୍ତା ଆঁକ ପଟିଆନେ କାଟି ଦେଇଥିବେ। ସେଟା ନ ସେ ମାନେ ଡନ୍ ରେ ବାବୁ ମାନେ ସେମାନଙ୍କୁ ଟିକେ ଘୁଚି ଘୁଚା କରିଥିବ ବୁଝିଲ ତ। ସରି ଦାଦା ସରି কিছু নেই দাদা, এটা একটা ভিডিও ভিডিওতে বলতেন কিছু নেই। এটা ন সে ডন মানে ছোট হও কি বড় হও, এটা সে ডন রে বাবু মানে ডরি গই।